ରାତିରେ ମାନେ ଏତେ ବର୍ଷା ହେଇଛି ପୁରା ଗୋଡ଼ ପୁରା ପୋଟଲ ରହୁଥାଏ ଗୋଡ଼ ଫସୁଛି ଅଛି।
ଭାଇ ଆମର ବଜେ ମାଟିଗଲେ ତମକୁ ଧରିକି ମାଡ଼ି ବସି ଛୋଟ ଛୋଟ ବଢିଆ ବଜେ ହଉଛି ଖେଚିଲେ ଫୁଟିଯିବ ଭାଇ ବାହାରି ଯିବ ଆଦିବାସୀ ମେଳା ଯାହାକି ଆଜି ପରିଚୟ କଟକର ଏକ ନୂତନ ପରିଚୟ ସୃଷ୍ଟି କରାଇଛି, ନୂତନ ମେଳାକୁ ଦେଖେଇଛି, ନୂତନ ଭାବେ ତାକୁ ଦେଇଛି ଯେ ଏଭଳି ଏକ ମେଳା ମଧ୍ୟ ଏହା ମଧ୍ୟ 70 ବର୍ଷର ପୁରୁଣା ହେଇଯିବ। ଆମେ ଜାଣିବା ଯେ ବାଣିଜ୍ୟ ମେଳା ଯେଭଳି ସେତମ ବାଣିଜ୍ୟ ମେଳା ଆଜି ଥିବା ଉଚିତ ବୈଶାଖୀ ବାଣିଜ୍ୟ ମେଳାର ଯେମିତି ଟିମ୍ ସ୍ପିରିଟ୍ ଅଛି ସେ ଟିମ୍ ସ୍ପିରିଟ୍ ମଧ୍ୟ ତମ ପାଖରେ ଆମେ ଦେଖୁଛୁ ଏବଂ ଆଶା କରି ତାଙ୍କୁ ମଧ୍ୟ ସେ ଯୋଉ ପିଲାଟି ଶିକ୍ଷା କରି ଆହୁରି ଆପଣଙ୍କୁ ଆହୁରି ଆପଣଙ୍କୁ ଧନ୍ୟବାଦ ସୁଯୋଗ ଦେଇଥିବାରୁ ଅସୁବିଧା ଗ୍ରହଣ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ ଧନ୍ୟବାଦ।
ଆପଣମାନେ ଦେଖିବେ।